हेलो हाय जय जगन्नाथ सागर पुणी आ गोटे नुआ भिडियो को नुआ ब्लॉग को आपण मानक स्वागत। पूर्व भिडियो रे आपण मानक कहती कि मु आ गोटे नेक्स्ट भिडियो नहीं आसबि एई सोलो काम उपरे जहाँकि आम गजलक्ष्मी पूजा गोटे मेढ़ तैयारी करूँ कि तार कनसेप्ट नहीं मेढ़ सहित सेल्फी स्टाण्ड कि अन्य साइड पिलार सब तैयारी से अनुसार करूँ तार गोटे नेक्स्ट भिडियो नहीं आसबि पूर्व आपको कही आज मुझे भिडियो को अपलोड करुच्ची। बर्तमान आप जो देखुं ये सब चली पिलार काम केमी पिलार तैयारी हो आपण मॉडल आपण कॉन्सेप्ट नहीं पिलार राउंड पिलार हो पार हाफ राउंड सेमी राउंड कि स्क्वायर हो पारे पूरा क्यूब हो पारे। बर्तमान मु जो पिलार बनाऊँगी मो कॉन्सेप्ट अनुसार मो आइडिया अनुसार कि मत जहाँ ठीक लगे मोर जी स्पेस अच्छी जोटा ठाकुर पाखे ताकू नहीं गोटे स्क्वायर पिलार बनाऊँगी गोटे नुहे मोर आवश्यक अनुसार मत पांच पांचटा पिलार दरकार पांचटी पिलार बनाऊँगी आ समस्ते भिन्न भिन्न साइज मो कॉन्सेप्ट अनुसार मु साइज तैयारी करछि को पिलर को केमती डिजाइन देबी कहीं मोर जो कॉन्सेप्ट आपण मैंने जानी पूर्व वीडियो में कहती कॉन्सेप्ट मोर था ऑपरेशन सिंदूर ऊपर कॉन्सेप्ट थिला से सब अनुसार मुझे तैयारी करुच्ची पिलर से मु समस्त आमर जिते सेना अच्छी से सेना मान ट्रिब्यूट करा जायछि उत्सर्गीकृत हो जेहेतु सब सब ध्यान रखी सब कम हो एपट सेपट हेल्ले भल लगे सब जिन बर्तमान देखते पिलार काम चली समय अभाव हेतु संपूर्ण वीडियो को ठीक भाव अपलोड करने को मत समय हो नाला समय लेट्रे भी अपलोड कर बहुत जल्दी जल्दी कर बहुत टाइम बहुत दिन लगी बहुत दिन माने मिनिमम 10 दिन ये परिश्रम थिला 5-10 दिन परिश्रम तो टोटाल अपलोड करने असंभव एका संगे से मुझे बहुत स्पीड टाइम बढ़े देकर मुझे अपलोड करुच्ची देखिपे केमती आगे चलती काम सब चलती पिलार भीतर विभिन्न डिजाइन फुल डिजाइन हो कि तार वाल डिजाइन हो जो डिजाइन काम चलती आम सब डिजाइन भी जो सब फ्लोराल डिजाइन तैयारी कर सब सेट करने तार गोटे बैकग्राउंड दे दूँ मुझे वेलवेट कागज यूज कर रेड कलर कोठी ब्लू कलर मोर आवश्यक अनुसार मुझे तैयारी कर
ଦେଇ ସାରି ତା ଦେହରେ ଡିଜାଇନ୍ କରିସାରିଲା ମାନେ ଦେଖୁଥିବେ କେମିତି ଡିଜାଇନ୍ ମୁଁ ପକେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଡିଜାଇନ୍ଟା ଉପରେ, କାହିଁକିନା ବ୍ୟାକ୍ଗ୍ରାଉଣ୍ଡଟା ରେଡ୍ ଉପରେ ହ୍ୱାଇଟ୍ ମାନେ ଯେମିତି ଗ୍ଲେଜ୍ ଆସୁଛି ଅଧିକା ଫୁଟିକିରି ଦେଖାଯାଉଛି କାମ ସବୁ। ପିଲାରର କାମ ପ୍ରାୟ ଏକରକମର ଶେଷ ପର୍ଯ୍ୟାୟରେ, କିନ୍ତୁ ପିଲାରର ସିନା ସରିଗଲା, ପିଲାରର ମେନ୍ ପାର୍ଟ ରହିଥିଲା ପିଲାରର ଯେଉଁ ଏକ୍ସଟ୍ରାଅର୍ଡିନାରୀ ଡିଜାଇନ୍, ଯାହାକି ଆପରେ ମଧ୍ୟ କରିବାକୁ ପଡ଼ିଥିଲା। ଏସବୁ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆପଣ ହିଁ ଦେଖୁଛନ୍ତି, ବର୍ତ୍ତମାନ ମୟୂରର ଲାଞ୍ଜ ସାଇଡ଼୍ ମାନେ ମୟୂର ପୁଚ୍ଛ ଯାହାକୁ କୁହନ୍ତି ତାକୁ ମୁଁ ତିଆରି କରୁଛି। ମୋତେ ସବୁ ପିଲାରର ଉପରେ ଯାକ ସବୁ ଷ୍ଟେଜ୍ ସଜେଇବାର ଥିଲା, ଯାହାକୁ ପିଲାର ଉପରେ ଦୁଇଟା ପିଲାର ମୋର ଆବଶ୍ୟକ ଥିଲା, ଦୁଇଟା ବଡ଼ ବଡ଼ ମୟୂର, ଆଉ ତିନିଟା ପିଲାରେ ତିନିଟା ଆର୍ମି ଲୋଗୋ ଲାଇକ୍ ଆପଣଙ୍କର ନୌସେନା, ବାୟୁସେନା ଆଉ ସ୍ଥଳସେନା, ତିନିଟା ଲୋଗୋ ମୋତେ ଦରକାର ଆବଶ୍ୟକ ଥିଲା। ବର୍ତ୍ତମାନ ମୁଁ ମୟୂର ତିଆରି କରୁଛି, ମୟୂର ପ୍ରାୟ କାମ ସରିଗଲାଣି। ବର୍ତ୍ତମାନ କେବଳ ସୋଲ କାମ ଚାଲିଛି, ରଙ୍ଗ ବି ତାକୁ ଦିଆ ହେଇନି, ସୋଲରେ କେବଳ ଆମେ କାଟୁଛୁ। ତାପରେ ଆମେ ଲୋଗୋ ଡିଜାଇନ୍ ସବୁ କରିବୁ। ଏବେ ମୁଁ ଲୋଗୋ ବି ଚାଲିଛି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମୁଁ ଗୋଟେ ଇଗଲ୍ କାଟୁଛି, ଏଟା ଆମର ଭାରତୀୟ ବାୟୁସେନାର ଲୋଗୋ ଡିଜାଇନ୍ ଚାଲିଛି। ଭାରତୀୟ ବାୟୁସେନା ପରେ ବର୍ତ୍ତମାନ ଭାରତୀୟ ସ୍ଥଳ ସେନାର ଲୋଗୋ ଡିଜାଇନ୍, ତାର ଲୋଗୋ ଅନୁସାରେ ତାର ଯାହା ଅଛି ଆମେ ତାକୁ ଯେତେ ପାରିବୁ, ଯେତେ ପରଫେକ୍ଟ ପାରିବି ମୁଁ ତାକୁ ତିଆରି କରିବାକୁ ଚେଷ୍ଟା କରିଛି। କାହିଁକିନା ଏସବୁ ଗୋଟେ ଇଏର କଥା, ଏଠି ଟିକେ ଲୋଗୋ ଏପଟ ସେପଟ ହେଲେ ଭଲ ଲାଗିବନି। ଆଜିକାଲି ଟିକେ ଯଦି ଏପଟ ସେପଟ ହେଇଯିବ, ମିଡ଼ିଆରେ ହାଇଲାଇଟ୍ ହେଇଯିବ, ଆଉ ଲୋକ ବହୁତ ଟ୍ରୋଲ୍ କରିବେ, ବହୁତ କିଛି ଏପଟ ସେପଟ ମାନେ ଭଲ ମନ୍ଦ ଶୁଣିବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ତାକୁ ବାରିକିରି କାମ କରିବାକୁ ପଡ଼ୁଛି ଆମକୁ। ବହୁତ ଭାବିଚିନ୍ତି, ବହୁତ ମାପଚୁପରେ ତାକୁ କାମ କରିବାକୁ ପଡ଼ୁଛି, ବହୁତ ବାରମ୍ବାର ମାପିବାକୁ ପଡ଼ୁଛି, ବହୁତ ବାରମ୍ବାର ତାକୁ ଦେଖିବାକୁ ପଡ଼ୁଛି, କାଳେ କିଛି ହେଇଯିବ। ତାହେଲେ ପ୍ରାୟ ସବୁ କଟିଂ କାମ ସରିଯାଇଛି, ସୋଲ କଟିବା କାମ ପିଲାର ପାଇଁ ସରିଯାଇଛି ପ୍ରାୟ। ତାର ରଙ୍ଗ କାମ, ସେଥିରେ ସ୍ପାର୍କେଲ୍ କାମ ଚାଲିଛି। ମୟୂର ରଙ୍ଗ ଦିଆଯାଉଛି, ଦେଖୁଥିବେ ପ୍ରାୟ ସବୁ କିଛି କିଛି ରଙ୍ଗ ଦିଆ ହେଇସାରିଛି। ଅଶୋକ ସ୍ତମ୍ଭ ଦେଖୁଥିବେ ଆପଣ, ରଙ୍ଗ ମାନେ କରିଦେଇଛି, ତାକୁ କଲର୍ ମାରି ତା ଦେହରେ ଚିକ୍ ମାରୁଛି, ସ୍ପାର୍କେଲ୍ ମାରୁଛି। କଲର୍ କାମ ସରିବା ପରେ ବର୍ତ୍ତମାନ ଚାଲିଛି ସେଟଅପ୍ କରାହେଉଛି, ତାକୁ ତାର ଯେଉଁ ଡିଜାଇନ୍ଟାକୁ ପରଫେକ୍ଟ କରାହେଉଛି। ସବୁ ତ ଗୋଟେ ଗୋଟେ ଅଲଗା ଅଲଗା ତିଆରି ହେଇଥିଲା ନା, ସେଥିପାଇଁ ତାକୁ ସବୁ ଜଏଣ୍ଟ କରାଯାଉଛି, ଗୋଟେ ଗୋଟେ କରାଯାଉଛି। ସ୍ଥଳସେନା ସରିଛି, ବର୍ତ୍ତମାନ ଭାରତୀୟ ଜଳସେନା, ନୌସେନା, ଏହି ଭାରତୀୟ ବାୟୁସେନା ସମସ୍ତଙ୍କର କାମ ଚାଲିଛି। ଭାଗ ବନେଇ ଭଲ ଭାବରେ ତାକୁ ତିଆରି କରିବାକୁ ପଡ଼ୁଛି। ପ୍ରାୟ ସବୁ ଲୋକ କାମ ଧୀରେ ଧୀରେ ଆଗେଇ ଚାଲିଛି।
ବର୍ତ୍ତମାନ ଆପଣ ଦେଖୁଥିବେ ଲୋଗ କାମ ପ୍ରାୟ ସରିଯାଇଛି ଆଉ କେତେ ସୁନ୍ଦର ଭାବରେ ଲୋଗ ଗୁଡ଼ିକ ତିଆରି ହେଇଛି। ମୋ ଆଶା ଠାରୁ ବହୁତ ବେଟର ହେଇଛି। ଜାଣିନି ଆପଣମାନଙ୍କୁ କେମିତି ଆପଣମାନେ କମେଣ୍ଟରେ କହିପାରିବେ। ମୋତେ ତ ବହୁତ ଭଲ ଲାଗୁଛି। ଏପଟେ ଦେଖତେ ଆଉ ଯାହା ଯୋଉଠି ପିଲାର କାମ ବାକି ଟିକେ ଟିକେ ଥିଲା ତାକୁ ବି ସରେଇବାକୁ ମୁଁ ଚେଷ୍ଟା କରୁଛି। ସରେଇଲେ ସେ ଲୋଗ ଆଉ ସେ ମୋର ଯାହା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବେ ସେଟଅପ୍ କରାଯିବ। ପିଲାରେ ଅଳ୍ପ ବହୁତ ଲାଇଟ୍ ଫାଇଟ୍ କାମ ବାକି ଥିଲା ଟିକେ। ସେ ଲାଇଟ୍ ଫାଇଟ୍ କାମ ମୁଁ ବର୍ତ୍ତମାନ କରୁଛି। ଲାଇଟ୍ କାମ ସରିଗଲେ ପିଲାର ଜେନେରାଲ ପିଲାରଟା କାମ ସରିଯିବ। ତାପରେ ଆମେ ତାପରେ ମୟୂର ସେ ଲୋଗ ତାକୁ ଯେଉଁ ଭାବରେ ସେଟଅପ୍ କରିବାର ଥିଲା ତାକୁ ଆମେ ସେଟଅପ୍ କରିବା। ପିଲାର ପ୍ରାୟ ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଲାଇଟିଂ ହେଲେ କେମିତି ଦେଖାଯାଉଛି ପିଲାର ଗୁଡ଼ିକ। ବହୁତ ବଢ଼ିଆ ଦେଖାଯାଉଛି ଲାଇଟ୍ ହେଲା ପରେ। ତାହେଲେ ମୟୂର ଫୟୂର ଯାହା ସବୁ ରଙ୍ଗ ଫଙ୍ଗ ସରିଯାଇଥିଲା ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରିଦିଆହେଲା। ଏବେ ତାକୁ ପିଲାର ଉପରେ ସେଟ୍ କରିଦିଆଯିବ। ମୟୂରକୁ ଦେଖନ୍ତୁ ପିଲାର ଉପରେ ସେଟ୍ କରିଦେଇଛି। ଆଉ କିଛି ଚୁମକି ଫୁମକି ଲଗେଇବାର ଥିଲା ମୁଁ ତାକୁ ବର୍ତ୍ତମାନ ଲଗଉଛି ପିଲାରରେ। ବର୍ତ୍ତମାନ ଆପଣ ଦେଖିଥିବେ ପିଲାର କମ୍ପ୍ଲିଟ୍ ସେଟଅପ୍। ଦୁଇଟା ବଡ଼ ବଡ଼ ମୟୂର ପିଲାର ଆକର୍ଡିଂ ଟୁ ମାଇ କନସେପ୍ଟ ତିନିଟା ଆର୍ମି ଲୋଗ ପିଲାର, ଗୋଟେ ଭାରତୀୟ ବାୟୁସେନା, ଗୋଟେ ଭାରତୀୟ ସ୍ଥଳସେନା, ଗୋଟେ ଭାରତୀୟ ଜଳସେନାର ଲୋଗ ବି ମୋର କନସେପ୍ଟ ଅନୁସାରେ ମୁଁ ଲୋଗ ବି ସବୁ ସେଟଅପ୍ କରିଦେଇଛି। ଦେଖନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଆଶା କରେ ଆପଣମାନଙ୍କୁ ଇଏ ବହୁତ ଗ୍ରହଣୀୟ ହେବ। ଆପଣମାନେ ବହୁତ ଭଲ ପାଇବା ଦେବେ ଦେଖିକିରି। ଆଉ ଏଇଭଳିଆ ଭଲ ଭଲ ଜିନିଷ ପାଇଁ ମୋତେ ପ୍ରୋତ୍ସାହିତ କରନ୍ତୁ। ଆଉ ମୋତେ ପ୍ରୋତ୍ସାହିତ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ। ଯେମିତିକି ମୁଁ ଆଠୁ ଆହୁରି ଭଲ ଭଲ କାମ କରି ଆପଣମାନଙ୍କ ପାଖରେ ପହଞ୍ଚାଏ। ଆହୁରି ଭଲ ଭଲ କାମ କରେ। ବର୍ତ୍ତମାନ ତ ପିଲାର କାମ ସରିଛି। ତାପରେ ମେଢ଼ କାମ କି ଆଉ ଯାହା ବି କିଛି କାମ ହୋଇଥିଲା ତାକୁ ମୁଁ ସଠିକ୍ ଭାବେ ସମୟର ଘୋର ଅଭାବ ହେତୁ ସଠିକ୍ ଭାବେ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଅଳ୍ପ ଯାହା କିଛି ଭିଡ଼ିଓ ଥିଲା ଏହିସବୁ ଭିଡ଼ିଓ ଗୋଟା ଗୋଟା ଯେତେବେଳେ କରିଥିଲି ଅଳ୍ପ ଛୋଟ ମୋଟ ଭିଡ଼ିଓ ସମ୍ପୂର୍ଣ୍ଣ ତ ଭିଡ଼ିଓ କରିପାରିନି। ଛୋଟ ମୋଟ ଭିଡ଼ିଓକୁ ରଖିଥିଲି ସେଇଆକୁ ଅଳ୍ପ ଅଳ୍ପ ଯାହା ଟିକେ ପକେଇକିରି ଦେଖେଇଦେବି ତାର ଗୋଟେ ଗୋଟେ ମେନ୍ ପାର୍ଟ। ଗୋଟେ ଅଶୋକ ଚକ୍ର ମୋତେ କରିବାର ଥିଲା। ତ ସେ ଅଶୋକ ଚକ୍ର ବର୍ତ୍ତମାନ ମୁଁ ସେଟଅପ୍ କରୁଛି।
ଅଶୋକ ଚକ୍ର ପ୍ରାୟ ସେଟଅପ୍ ହେଇଯାଇଛି, ଲାଇଟିଂ ବି ହେଇଯାଇଛି ସହିତ। ସରିଲା ପରେ ଆମ ଠାକୁରଙ୍କର ମେନ୍ ବ୍ୟାକଗ୍ରାଉଣ୍ଡ ମାନେ ମୁଖ୍ୟ ମେଢ଼ ଅଶୋକ ଚକ୍ର ସହିତ ଗୋଟେ ବଡ଼ ଅଶୋକ ସ୍ତମ୍ଭ, 2ଟି ବାଘ, କାହିଁକିନା ଆମର କନସେପ୍ଟ ଥିଲା ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଚିହ୍ନ ଏଇସବୁ ହିସାବରେ ମୁଁ ତିଆରି କରିଥିଲି। ଏବେ ଦେଖିଥିବେ ଆମର ମାନେ ଠାକୁରଙ୍କ ପାଖରେ ସେଟଅପ୍ ସରିଯାଇଛି। ଆମର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଅପରେସନ ସିନ୍ଦୁରର ସେଲ୍ଫି ଷ୍ଟାଣ୍ଡ ବର୍ତ୍ତମାନ ମୁଁ ତିଆରି କରୁଛି। ସୁନ୍ଦର ଭାବରେ କାମ ଆଗେଇ ଚାଲିଛି। ଆକର୍ଡିଂ ଟୁ ମୋ କନସେପ୍ଟ କାମ ବି ବହୁତ ସୁନ୍ଦର ଭାବରେ ହେଇଛି। ତାର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଥିଲି ଅପରେସନ ସିନ୍ଦୁରର ଯୋଉ ଲେଖାଟା ଥିଲା, ଯାହାକି ଆମେ ସାଧାରଣତଃ ଦେଖିଛେ ଯାହା ପୋଷ୍ଟରରେ, ମୁଁ ତାକୁ ସେଇଭଳିଆ କରିବାକୁ ଚେଷ୍ଟା କରିଥିଲି। ଅପରେସନ ଲେଖାଟା ପରଫେକ୍ଟ ଟିକେ ଦେଖତେ ପୁରାପୁରି ସେଲ୍ଫି ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଦେଇଛି ମୁଁ। ଏଥର ଏସବୁ ଜିନିଷର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆପଣମାନେ କେନ୍ଦ୍ରାପଡ଼ା ନେମ୍ବରା ଗ୍ରାମର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯେତେ ଶୀଘ୍ର ଚାଲି ଆସନ୍ତୁ।